ଦେଖନ୍ତୁ ଏବେ ଯାଏ ଯାହା ଯୋଜନା ଆମ ପାଖକୁ ଆସିଛି ଓଡ଼ିଶାର କୋଟିଏ ହିତାଧିକାରୀ ନୁହେଁ, 4.5 କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି କି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ, ଜନ୍ମଦିନରେ ଆସିବେ ଏବଂ ସୁଭଦ୍ରା ଯୋଜନା ଲୋକାର୍ପିତ କରିବେ। ଗାଡ଼କୋଣ ବି ଯିବେ ଯେଉଁଠି କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ହିତାଧିକାରୀଙ୍କ ଗୃହ ପ୍ରବେଶରେ ଯୋଗ ଦେବେ ଏବଂ ସେଇଠୁ ଆସିକରି ସଭାସ୍ଥଳରେ ପହଞ୍ଚିବେ। ମୁଁ ଭାବୁଛି କାଲିର ସଭା ଅଭୂତପୂର୍ବ ହେବ। ଆମେ ବହୁତ ଦିନ ଧରି ମୋଦିଙ୍କ ଜନ୍ମଦିନ ଭାରତୀୟ ଜନତା ପାର୍ଟି ବି ପାଳେ ବିଭିନ୍ନ ସେବା ପକ୍ଷ କରି, କିନ୍ତୁ ସେବା ପକ୍ଷରେ ପ୍ରଥମ ଦିନରେ ମୋଦିଜୀ ଓଡ଼ିଶାରେ ଅଛନ୍ତି, ତେଣୁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବୁ ତାଙ୍କର ଏଇ ଜନ୍ମଦିନ ସବୁଠୁ ଶୁଭ ହେଉ, ଓଡ଼ିଶା ତାଙ୍କର ମନେ ରହୁ। ଓଡ଼ିଶାର ମହିଳାମାନେ ତ ନିଶ୍ଚିନ୍ତ ଭାବେ ମନେ ରଖିବେ, କଥା ଦେଇ କଥା ରଖିଥିବାରୁ ମୋଦିଜୀ। କିନ୍ତୁ ମୁଁ ଭାବୁଛି କାଲି କାର୍ଯ୍ୟକ୍ରମରେ ଅନେକ ମନ୍ତ୍ରୀ ଆସିବେ, ଏପର୍ଯ୍ୟନ୍ତ ସୁଦ୍ଧା କ୍ଲିୟରାନ୍ସ ଯେଉଁମାନଙ୍କର ଆସିଛି, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ନିଶ୍ଚିନ୍ତ ଭାବେ ଆସିବେ। ପାଖାପାଖି ଆମର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ବି ଆସିବେ, ଅନ୍ନପୂର୍ଣ୍ଣା ଦେବୀ, ଏବଂ ପ୍ରୋଗ୍ରାମ ସାଥିରେ ସମସ୍ତ MP ମାନେ ରହିବେ, 147 MLA ମାନେ ରହିବେ, ମନ୍ତ୍ରୀମାନେ ସମସ୍ତେ ରହିବେ। କିନ୍ତୁ କେନ୍ଦ୍ରରୁ ତାଙ୍କ ସହିତ ଆଉ କିଏ ଜଣେ ଅଧେ ଆସିବେ ଏଇଟା 3 ବେଳେ ଆମକୁ କ୍ଲାରିଫିକେସନ PMO ମିଳିବ। କିନ୍ତୁ ମଞ୍ଚ ସାମ୍ନାରେ ସବୁ ଉଜ୍ଜଳା ବାଲା ନଥିବେ, ଇଏ ବାଲା ଥିବେ, ବିଭିନ୍ନ CRP ବାଲା, MBK ବାଲା ସମସ୍ତେ ମିଶିକରି କାଲି ସୁଭଦ୍ରା ହେଇ ଆସିବେ। ତେଣୁ ସାମ୍ନାରେ ସମସ୍ତ ସୁଭଦ୍ରା ହିତାଧିକାରୀମାନେ ବସିଥିବେ, ଓଡ଼ିଶାର ମହିଳାମାନେ ଏକ ଯୁଗାନ୍ତକାରୀ ଐତିହାସିକ ଦିନର ସାକ୍ଷୀ ରହିବା ପାଇଁକି ଆସିବେ। ଏବଂ ମୁଁ ଭାବୁଛି ସମସ୍ତ ହିତାଧିକାରୀ ଯେଉଁମାନେ ଯେଉଁ ଯୋଜନାରେ ଅଛନ୍ତି ସେମାନେ ସୁଭଦ୍ରାରେ ବି ସାମିଲ ହୋଇଥିବେ। ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ତରଫରୁ ପୁରା ପ୍ରସ୍ତୁତି ସରକାର କରିସାରିଛି। ଯେଉଁ ଭଉଣୀମାନେ ଆସିବା କଥା ସେମାନେ ଖବର ପାଇଯିବେଣି, ସେମାନେ ନିଶ୍ଚିନ୍ତ ଭାବେ ଆସିବେ। ଏବଂ ଓଡ଼ିଶାର ସମସ୍ତ ଅଧିକାରୀମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ମୁଁ ଭାବୁଛି ଏ ବୋଧେ ଗୋଟିଏ ଯୋଜନା, ସବୁ ରାଜ୍ୟର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବ୍ଲକର BDO ମାନେ, ଯେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କଠୁ ଇଏ ପ୍ରଧାନମନ୍ତ୍ରୀଙ୍କଠୁ ଏଠି ଲୋକାର୍ପିତ କରିବା, ସେତେବେଳେ ଏକୁ 338 ଜାଗାରେ ଲାଇଭ୍ ଦେଖିବା ପାଇଁ ବି ବ୍ୟବସ୍ଥା ହୋଇଯାଇଛି। ତେଣୁ ଗାଁର ସାଧାରଣ ମହିଳାଟିଏ ବି, ସାଧାରଣ କାର୍ଯ୍ୟକର୍ତ୍ତାଟିଏ ବି ମୋଦିଙ୍କୁ ଦେଖିପାରିବେ, ଶୁଣିପାରିବେ, ଲୋକାର୍ପିତର ଐତିହାସିକ ଦୃଶ୍ୟକୁ ନିଜେ ତାର ସାକ୍ଷୀ ରହିପାରିବେ। ଏଭଳି ଏକ ଭଲ ବ୍ୟବସ୍ଥା ହୋଇଛି, ମୁଁ ଭାବୁଛି ଏକ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ଭିତରେ ସୁଭଦ୍ରା ଲଞ୍ଚିଂ ହେବ। ଦେଖନ୍ତୁ ମୁଁ ବାର ବାର କହୁଛି କି ଆମେ ଯେତେ କୌତୂହଳ ସୃଷ୍ଟି କରିବା ସେତେ ଲୋକମାନେ ଆମକୁ ମିଥ୍ୟା କହିବେ। ମୁଁ ସମସ୍ତଙ୍କୁ ଆଶ୍ୱସ୍ତ କରୁଛି କି ଟଙ୍କାଟେ ପାଇଥାନ୍ତୁ ନ ପାଇଥାନ୍ତୁ, ସୁଭଦ୍ରା ସମସ୍ତଙ୍କୁ ମିଳିବ। ଟଙ୍କାଟେ ଆକାଉଣ୍ଟ ଚେକ୍ ପାଇଁ ଯାଇଛି, ଯଦି ଆକାଉଣ୍ଟ ଚେକ୍ ପାଇଁ ଯାଇଛି ଆପଣଙ୍କ ପାଖରେ ପହଞ୍ଚି ଯାଇଛି, ତା'ମାନେ ଆକାଉଣ୍ଟଟା ଆପଣଙ୍କର ଠିକ୍ ଅଛି। ତେଣୁ ସୁଭଦ୍ରା ଯେଉଁମାନେ ନ ପାଇଛନ୍ତି ଟଙ୍କାଟେ ସେ ବି ବ୍ୟସ୍ତ ହେବା ଦରକାର ନାହିଁ, ସୁଭଦ୍ରା ଖୋଜି ଖୋଜି ସମସ୍ତଙ୍କ ପାଖେ ପହଞ୍ଚିବ। ଦେଖନ୍ତୁ ପଞ୍ଜୀକରଣ ଶେଷ ଯାଏ ଚାଲିବ, ତା ପାଇଁ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କେଉଁଠି ସର୍ଭର ଟିକେ ଡାଉନ୍ ଥିବ କେଉଁଠି ଥିବ, କିନ୍ତୁ ସୁଭଦ୍ରା ସମସ୍ତଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଯୋଜନାରେ କିଛି ନିର୍ଦ୍ଦିଷ୍ଟ ତାରିଖ ନଥିବା କାରଣରୁ ଯଦି କିଏ ବାହାରେ ରହିଯାଇଛନ୍ତି ସେମାନେ ବି ଏଥିରେ ସମ୍ପୃକ୍ତ ହୋଇପାରିବେ ଫେରିଲା ପରେ। ଏବଂ ସୁଭଦ୍ରାରେ ଆକାଉଣ୍ଟକୁ ପଇସା ମିଳିନି, ରେଜିଷ୍ଟ୍ରେସନ ହୋଇନି, ଜନସେବା କେନ୍ଦ୍ର ଏଣ୍ଟ୍ରି କରିନି, ଏଭଳି ପାଇଁ ବିଲକୁଲ ତରତର ହୁଅନ୍ତୁ ନାହିଁ। ସୁଭଦ୍ରା ସ୍ଥାୟୀ ଭାବେ ସ୍ଥିର ଭାବେ ଆପଣଙ୍କୁ ସମୃଦ୍ଧଶାଳୀ କରିବା ପାଇଁ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇ ପହଞ୍ଚିବ। ଭରସା ରଖନ୍ତୁ ସରକାର ଉପରେ, ବିଶ୍ୱାସ ରଖନ୍ତୁ ନିଜ ଉପରେ, ଧୈର୍ଯ୍ୟ ରଖନ୍ତୁ, ଅନ୍ୟ କାହା ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ କି ଲୁଟ୍ର ଶିକାର ହୁଅନ୍ତୁ ନାହିଁ। ଦେଖିବାକୁ ଗଲେ କାଲି କେତେ, ଦେଖନ୍ତୁ ଏବେ ଆମ ପାଖକୁ ଗୋଟେ ଖବର ଆସି ପହଞ୍ଚିଲା, ଫୋନ୍ କଲ୍ ଆସିଲା କି କେହି ଜଣେ ତାଙ୍କୁ ଫୋନ୍ କଲେ
कहले सुभद्रा टंका आपण अकाउंट को जाय छी का नाही से कहले लिंक रे क्लिक कले सुभद्रा हे जीवो टंका अकाउंट रु 12500 टंका पळेला तेणु साइबर ठकेई रो शिकार हे जिवे जदि आपण फोन पान ये सब कथा उपरे ध्यान देबे सुभद्रा पाई ना सरकार तरफ रु आपण को किछि फोन जीवो ना किछि लिंक जीवो ना सेथिरे क्लिक करबा दरकार पड़िबो कोनोसी किछि भी करंतुनि चुपचाप बसंतु सुभद्रा टंका आपनका अकाउंट रे पंचो देखंतु मु अनुरोध करूछि ओडिसा रो समस्त जनसाधारण को एही समय रे जेहेतु अकाउंट को पैसा जिबार अछि साइबर ठकेई रो शिकार हेई परंति आपण माने कहार कथा सुनंतु नाही सरकार को तरफ रु कहा को फोन जीवनी कि सुभद्रार किसी लिंक भी जीवनी सीधा सड़क अकाउंट रे सुभद्रा योजनार टंका डिबिट आकार रे पहुँचब तेणु आपण माने ये सबुरु सतर्क रहिबा को मु निवेदन करुछि आपण मन सतर रे काली प्रथम किस्ती जीव सतर परे जीए रजिस्ट्रेशन करिवे से प्रथम किस्ती सुभद्रा पाई पाई जीवे केही वंचित हेबेनी मु काली भी कहिथिली जदि केही बाहरे रहुची नवंबर मास रे भी रजिस्ट्रेशन करिवो ताकू भी सुभद्रार प्रथम किस्ती मिलिवो तेणु सुभद्रार किस्ती सुभद्रा फॉर ऑल सुभद्रा समस्तिंकु सहज सरल भावे पहुँचिवो घरे खाइपी सोइले भी अकाउंट रे जाई पहुँचिवो जमा व्यस्त विव्रत भ्रमित हुवंतु नाही कि ठकेईर शिकार हुवंतु नाही ना नाही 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 काली 17 तारीख रे सुभद्रा आरंभ हबो किछि लोक पाई जिवे तापरे पूर्ण किछि लोक पाइबे किंतु जे पाइबे से 17 रो किस्ती रो पैसा ही पाइबे समस्ते कोटिए रु ऊर्ध हिताधिकारी प्रथम किस्ती पाइबे ये सरकार पूरा आश्वस्त करिछि खोजी खोजी हिताधिकारी को सुभद्रा दिया जिवो सुभद्रा पाइबा पई व्यस्त विव्रत किछि भी होंतु नाही। जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।